ଆରେ ଇଏ କ'ଣ? ପ୍ରଭୁଙ୍କ ରଥ ଅଚାନକ ଆମ ଗାଁରେ ହେଲେ କେମିତି ଆସିଲା? ପୁରୀଠୁ ବହୁତ ଦୂରରେ ଗୋଟେ ଛୋଟ ଗାଁ। ଗାଁରେ ରହୁଥିଲା ଗୋଟେ ଗରିବ ଛୁଆ। ତାହାର ନାଁ ବାପି। ସେ ବହୁତ ଦୁଃଖୀ ଥିଲା, କିନ୍ତୁ ତାର ହୃଦୟରେ ଥିଲା ଅସୀମ ଭକ୍ତି। ସେ ସବୁବେଳେ ଭଗବାନ ଜଗନ୍ନାଥଙ୍କୁ ମନେ ପକାଉଥିଲା। ଗାଁର ଲୋକେ ପ୍ରତିବର୍ଷ ରଥଯାତ୍ରା ପାଇଁ ପୁରୀକୁ ଯାଉଥିଲେ। ବାପିର ମଧ୍ୟ ବହୁତ ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ କରିବାକୁ, କିନ୍ତୁ ତାଙ୍କ ପାଖରେ ଟଙ୍କା ନଥିଲା। ଦିନେ ବାପି ରାତିରେ ଆକାଶକୁ ଦେଖି କହିଲା, ପ୍ରଭୁ, ମୁଁ ତୁମ ପାଖକୁ ଯାଇପାରୁନି, ତୁମେ ମୋ ପାଖକୁ ଆସିବ କି? ସେ ରାତିରେ ତାକୁ ଗୋଟେ ସ୍ୱପ୍ନ ହେଲା। ସ୍ୱପ୍ନରେ ଭଗବାନ ଜଗନ୍ନାଥ ହସିକି କହିଲେ, ବାପି, ତୁମେ ମୋ ପାଖକୁ ଆସିବାକୁ ଚାହୁଁଛ, କିନ୍ତୁ ମୁଁ ତ ତୁମ ହୃଦୟରେ ରହିଛି। ତା ପରଦିନ ସକାଳେ ଗାଁରେ ଅଦ୍ଭୁତ ଘଟଣା ଘଟିଲା। ଗୋଟେ ରଥ ଗାଁ ମଝିରେ ଆସି ରହିଗଲା। ସେଇ ଥିଲା ପୁରୀର ରଥ। ଲୋକେ ଆଶ୍ଚର୍ଯ୍ୟ ହେଇଗଲେ। ବାପି ଭୟଭୀତ ହେଲେ ମଧ୍ୟ ଆଗକୁ ଗଲା। ସେ ରଥକୁ ଛୁଇଁ ଦେବା ପରେ ତାର ଆଖିରୁ ଲୁହ ଝରି ପଡ଼ିଲା। ସେ ଅନୁଭବ କଲା ପ୍ରଭୁ ସେଇଠି ଅଛନ୍ତି, ତାଙ୍କ ସହିତ। ସେଦିନରୁ ବାପି ବୁଝିଗଲା, ପ୍ରଭୁଙ୍କୁ ଦେଖିବା ପାଇଁ ଦୂରକୁ ଯିବା ଦରକାର ନାହିଁ। ଶୁଦ୍ଧ ହୃଦୟ ଡାକିଲେ ପ୍ରଭୁ ନିଜେ ଆସନ୍ତି। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଭକ୍ତି ଥିଲେ ଭଗବାନ ସବୁବେଳେ ଆମ ସହିତ ରହନ୍ତି।